ଆଜ୍ଞା ଦେଖନ୍ତୁ, ମଦ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ଆମର ଶରୀରର ଅଙ୍ଗ ହେଲା ଲିଭର। ଆମେ ସମସ୍ତେ ଜାଣିଛେ ସେଇ ଯୋଗୁଁ ଆମର ଲିଭରରେ ଚର୍ବି ଜମେ, କିଛି କେସରେ ହେପାଟାଇଟିସ୍ ହୁଏ ଯେଉଁଟାକି ଲିଭର ଫୁଲେ, ଲୋକଙ୍କୁ ଜଣ୍ଡିସ୍ ହୁଏ, ଆଉ କିଛି କେସରେ ଲିଭର ପରମାନେଣ୍ଟଲି ଡ୍ୟାମେଜ୍ ହେଇଯାଏ, ମାନେ ଲିଭରଟା ଶକ୍ତ ହୋଇଯାଏ ଆଉ ଡ୍ୟାମେଜ୍ ହେଇଯାଏ, ତାକୁ ଆମେ ସିରୋସିସ୍ ବୋଲି ବିମାରି କହୁ। ଏଥିଯୋଗୁଁ ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ, ସିରୋସିସ୍ ହେଲେ ପେଟରେ ପାଣି ଜମିବା, ରକ୍ତବାନ୍ତି ହେବା, ଜଣ୍ଡିସ୍ ହେବା, ଲୋକ ଲିଭର କୋମାକୁ ଯିବା, ଏସବୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଲୋକ। ତେଣୁ ମଦର ପ୍ରିଡୋମିନେଣ୍ଟ ପ୍ରଭାବଟା ଆମର ଲିଭର ଉପରେ ପରେ, ଆଉ ପାନକ୍ରିଆସ ଯେମିତିକି ଆମର ଅଗ୍ନାଶୟ ଉପରେ ବି ମଦର ପ୍ରଭାବ ପଡ଼େ, ଫୁଲେ, ପାନକ୍ରିଆଟାଇଟିସ୍ ହୁଏ। ଆଉ ଯେମିତି ଆମେ ଡିସ୍କସ୍ କଲେ ହାର୍ଟ ବ୍ଲଡ୍ ପ୍ରେସର ହାଇ ହେବା, କିମ୍ବା ଲୋକ ଭୁଲିଯିବା, ମେଣ୍ଟାଲ ଇନଷ୍ଟାବିଲିଟି ହେବା, ଏସବୁ ଜିନିଷ ମଦ ଯୋଗୁଁ ହୁଏ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଉପେନ୍ଦ୍ର ବାବୁ ଆମକୁ କଲ୍ କରିଥିବାରୁ। ଯଦି ଆପଣଙ୍କ ମନରେ ବି ଏମିତି କିଛି ପ୍ରଶ୍ନ ଅଛି ଆପଣ ଆମକୁ କଲ୍ କରନ୍ତୁ ସିଧାସଳଖ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ। ଡକ୍ଟର ରାଉତ, ଯେମିତି ଆପଣ କହୁଥିଲେ ଯେତେ ସବୁ ବଡ଼ ରୋଗ ମାନେ ମଦ ସହିତ ଲିଙ୍କ, ତ ନେକ୍ସଟ କ୍ୱେଶ୍ଚିନ୍ ରହିବ ଆପଣଙ୍କୁ ଯେ ସମସ୍ତେ ଜାଣିଛନ୍ତି ମଦ ପିଇଲେ ଆମକୁ ସବୁ ଏଇ ରୋଗ ହୁଏ, କାହିଁକିନା ଆପଣ ଯଦି 500,000 ଟଙ୍କା ଖର୍ଚ୍ଚ କରି ମଦ ପିଉଛନ୍ତି କିନ୍ତୁ ଆପଣଙ୍କୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ରୋଗ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଏହା ରହିବ ଯେ ଯଦି ଆମେ ଜାଣିଛନ୍ତି ମଦ ଶରୀର ଉପରେ ପ୍ରଭାବ ପକାଏ, ତଥାପି ଜଣେ ମଦ ପିଏ କାହିଁକି, କ'ଣ ସବୁ ଆ ପଛରେ ରିଜନ୍ ରହିଛି ଜଣେ ମଦ ପିଇବାକୁ ଇଚ୍ଛା କରେ? ଦେଖନ୍ତୁ, ମଦ ପିଏ କାହିଁକି ଆ ପଛରେ ବହୁତ ଗୁଡ଼େ ରିସର୍ଚ୍ଚ ବି ହେଇଛି, କିମ୍ବା କାହିଁକି ଇଚ୍ଛା ହୁଏ ମଦ ପିଇବା ପାଇଁ। ପ୍ରଥମ ଥର ପାଇଁ ତ ମଦ ଯେତେବେଳେ ପିଅନ୍ତି ଲୋକ ପିର୍ ପ୍ରେସର୍ରେ ପିଅନ୍ତି, ପିର୍ ପ୍ରେସର୍ ମାନେ ସାଙ୍ଗସାଥି ୟଙ୍ଗ ଏଜ୍ରେ, ଏଇଟା ଗୋଟେ ପ୍ରକାର ଫନ୍ ବୋଲି ଭାବିକି ପିଆ ଷ୍ଟାର୍ଟ କରନ୍ତି। ତାପରେ ଗ୍ରାଜୁଆଲି କିଛି ଲୋକ ତା ଦେହରେ ଏଡିକ୍ଟ ହେଇଯାନ୍ତି। ୱାନ୍ସ ଏଡିକ୍ଟ ହେଲା ପରେ ଏଇଟା ଗୋଟେ ଭିସିୟସ୍ ସାଇକେଲ, ଆପଣ ମଦକୁ ଛାଡ଼ିପାରିବେନି, କାହିଁକି ଆପଣଙ୍କ ଶରୀରରେ ମଦର ମାନେ ମଦ ଛାଡ଼ିବାର ପ୍ରଭାବ ଗୁଡ଼ା ଦେଖିବାକୁ ଯାଏ, ଯେମିତିକି ଏନ୍ଜାଇଟି ହୁଏ, ନିଦ ହେବନି, ତେଣୁ ଆପଣ ପିଇବାକୁ ବାରମ୍ବାର ଯିବେ। ଆଉ ଗୋଟେ ମେଜର୍ ଫ୍ୟାକ୍ଟର ହେଲା ଫ୍ୟାମିଲି ଷ୍ଟ୍ରେସ୍, ରିଲେସନ୍ସିପ୍ ଷ୍ଟ୍ରେସ୍, ୱାର୍କ ପ୍ଲେସ୍ ଷ୍ଟ୍ରେସ୍, କିମ୍ବା କିଛି ଲୋକଙ୍କୁ ନିଦ ହୁଏନି, ତେଣୁ ସେମାନେ କଣ୍ଟିନ୍ୟୁଅସ୍ଲି ମଦ ପିଅନ୍ତି ଟୁ ଆଭଏଡ୍ ଦି ଷ୍ଟ୍ରେସ୍। ବଟ୍ ଦିଜ୍ ଆର୍ ନଟ୍ ମାନେ ଏଇଗୁଡ଼ା ସବୁ ଭଲ ଜିନିଷ ନୁହେଁ। ଗୋଟେ ଷ୍ଟ୍ରେସ୍କୁ ଆଭଏଡ଼ କରିବା ପାଇଁ ଆମେ ଆଉ ଗୋଟେ ହାନିକାରକ ଜିନିଷ ପଦାର୍ଥକୁ ନେବାଟା, ଏଇଟା ଜମା ବି ଠିକ୍ କଥା ନୁହେଁ। ଆଉ ମୋଷ୍ଟଲି ଆମକୁ ଏଇଭଳିଆ କେସ୍ରୁ ଏମିତି ସାଙ୍ଗସାଥିମାନଙ୍କଠୁ ଦୂରେଇ ରହିବା ଉଚିତ, କିମ୍ବା ଏମିତି ମିତ୍ରତାରୁ ଦୂରେଇ ରହିବା ଉଚିତ ଯେଉଁମାନେ କି ଆମକୁ ଅତ୍ୟଧିକ ମାତ୍ରାରେ ପିର୍ ପ୍ରେସର୍ ଦିଅନ୍ତି କି ନାହିଁ ଆମେ ପିଇଦେବା। ଆଉ ବେଳେବେଳେ ଆମେ ଦେଖନ୍ତୁ ସୋସିଆଲ୍ ଡ୍ରିଙ୍କିଂ ଗୋଟେ ଅଲଗା ଜିନିଷ, କିନ୍ତୁ ସୋସିଆଲ୍ ଡ୍ରିଙ୍କିଂରୁ ଟିକେ ଆଗକୁ ଗଲେ ଯେଉଁଟାକି ଆଡିକ୍ସନ୍ କିମ୍ବା ହେବିଚୁଏସନ୍ କହନ୍ତି, ତାକୁ ନିହାତି ମାତ୍ରାରେ ଏଭଏଡ଼ କରିବାଟା ବେଟର୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ୍, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।